ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଯିବା ବରକୋଳି ଖାଇ। ଯେଉଁ ଫଳ ଗୁଡ଼ିକ ଆମେ ସବୁଦିନିଆ ପାଇନଥାଉ, କେବଳ ସ୍ପେଶାଲ ଋତୁମାନଙ୍କରେ ପାଇଥାଉ, ତାକୁ ଆମେ ସିଜନାଲ୍ ଫ୍ରୁଟ୍ କହିଥାଉ। କିନ୍ତୁ ଦୁଃଖର କାରଣ ଏଇଟା କି ଏଇ ସିଜନାଲ୍ ଫ୍ରୁଟ୍ ଏମିତି ସମୟରେ ଆସନ୍ତି, ଯାହା ଯାହା ବଡ଼ିକୁ କିଛି ନା କିଛି ଏଫେକ୍ଟ କରିକି ଯିବ। ସେ ଯାହା ବି ହେଉ, ଆମେ ଗଲୁ ଆମ ବାଡ଼ିକୁ, ଟେକା ମାରି ମାରି ବରକୋଳି ତୋଳିଲୁ ଆଉ ଘରକୁ ଆଣିଲୁ। ଆଉ ଭଲ ଭାବରେ ଲୁଣ ଆଉ ନାଲି ଲଙ୍କାକୁ କୁଟି କୁଟି ତାର ଖଦଖଦଡ଼ିଆ ପେଷ୍ଟ ବନେଇକି ବରକୋଳିକୁ ସେଥିରେ ଡିପ୍ କରିକୁ ଖାଇଲୁ। ଆହା, ଯେମିତି ମଜା, ଯେମିତି ଟେଷ୍ଟ, ୟାର ମଜା ତ କେବଳ ଝିଅମାନେ ହିଁ ବୁଝିପାରିବେ। ପୁଣି କହିବି, ୟାକୁ ଅଧିକ ଖାଇଲେ କାଶି, ଥଣ୍ଡା, ଜଖମ, ବ୍ଲା ବ୍ଲା ବହୁତ କିଛି ହେବ। ହେଲେ ସେ ଭଲ ପାଇବା କ'ଣ ଯେଉଁଥିରେ କଷ୍ଟ ନାହିଁ? ଆଉ ଏଇଟା ବାର ବାର ତ ଆସିନଥାଏ ନା, କେବଳ ଏମିତି ସ୍ପେଶାଲ ଋତୁରେ ଆସିଥାଏ, ଯେହେତୁ ଗୋଟେ ସିଜନାଲ୍ ଫ୍ରୁଟ୍। ତା ସହିତ ଆମ ବାଡ଼ିରୁ ଚନା ମଧ୍ୟ ତୁଳିକି ତାକୁ ଭଲ ଭାବରେ ସିଝେଇକି ଖାଇଥିଲୁ, ବହୁତ ଭଲ ଲାଗୁଥିଲା। ଆମେ ତ ଖାଇସାରିଲୁଣୁ ବରକୋଳିର ପାଗ। ଆପଣମାନେ ଏମିତି ପାଗ କରି ଖାଇଛନ୍ତି ନା ନାହିଁ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।